ସାନ୍ଧ୍ୟ ପାଠ୍ୟକ୍ରମରୁ ଆପମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଭାଇ ଭଉଣୀ ମାନେ, ଆଜି ଆମେ ପଢ଼ିବା 1973 ଫେବୃଆରୀ ମାସର ନବଜ୍ୟୋତିର ସମ୍ପାଦକୀୟ। ଗତକାଲି ଆମେ ଆଲୋଚନା କରୁଥିଲେ ନୂତନ ଯୁଗର ପ୍ରବର୍ତ୍ତନ, ଆଉ ନୂତନ ଯୁଗକୁ ଅତିମାନବ ଯୁଗ ବୋଲି ବର୍ଣ୍ଣନା କରାହେଲା। ସେଥିରେ ଆଜିର ବିଷୟ ହେଉଛି ନୂତନ ସମାଜର ରୂପରେଖ। ସ୍ୱାଭାବିକ ଭାବରେ ଯେତେବେଳେ ନୂତନ ଯୁଗ ଗୋଟେ ଆସିବ, ନୂତନ ଯୁଗରେ ସେ ପୁରାତନ ସମାଜ ରହିହେଉଛି କେବେ ପ୍ରଶ୍ନ ଉଠୁ। ପୁରାତନ ସମାଜ ନୂତନ ଯୁଗରେ କେମିତି ହେବ, ଖାପ ଖାଇବ କରୁ? ତେଣୁ ସମାଜ ମଧ୍ୟ ନୂତନ ହେବ। ସେ ଯେଉଁ ନୂତନ ସମାଜ, ତା'ର ରୂପରେଖ ଅର୍ଥାତ୍ ତା'ର ଡିଟେଲ୍ସଟା କ'ଣ ହେବ, ଯାହା କୁହାହେବ ନ୍ୟାଚୁରାଲି ପ୍ରଥମେ କିଛି ଅଳ୍ପ କିଛି ବାଟ ଆମେ ପୁନରାବୃତ୍ତି କରିବୁ ଗତକାଲିର ବିଷୟକୁ। ତେଣୁ ମୁଁ ପଢ଼ି ଦେଉଛି, ଆଉ ସଂକ୍ଷେପରେ ଆଲୋଚନା କରିଦେବି, ତାପରେ ନୂତନ ବିଷୟକୁ ଯିବା। ନୂତନ ସମାଜର ରୂପରେଖ, ଶ୍ରୀ ଅରବିନ୍ଦଙ୍କ ସାଧନାର ଲକ୍ଷ୍ୟ ହେଲା ଏକ ନୂତନ ମାନବ ଜାତିର ସୃଷ୍ଟି ବା ଏକ ନୂତନ ସମାଜର ପ୍ରତିଷ୍ଠା। ଏହି ନୂତନ ମାନବ ଜାତି ଏକ ନୂତନ ଚେତନାର ଭିତ୍ତି ଉପରେ, କ୍ରିୟା ଉପରେ ଗଢ଼ି ଉଠିବ। ଏହି ନୂତନ ଚେତନାର ନାମ ସେ ଦେଇଥିଲେ ଅତିମାନ ଚେତନା, ପୂର୍ଣ୍ଣାଙ୍ଗ ଆଧ୍ୟାତ୍ମିକ ଚେତନା। ଏହି ଚେତନା ପୂର୍ଣ୍ଣ ଜ୍ୟୋତିର୍ମୟ, ପୂର୍ଣ୍ଣ ଜ୍ଞାନମୟ, ପୂର୍ଣ୍ଣ ଶକ୍ତିମୟ, ପୂର୍ଣ୍ଣ ଆନନ୍ଦମୟ। ପୂର୍ଣ୍ଣ ଚେତନାର ଆବିର୍ଭାବ ଏପର୍ଯ୍ୟନ୍ତ ଏ ଜଗତରେ ହୋଇନାହିଁ, କିନ୍ତୁ ଏହି ପୂର୍ଣ୍ଣ ଚେତନାର ଦିଗରେ ସମଗ୍ର ସୃଷ୍ଟି ଅଗ୍ରସର ହେଉଛି। ବର୍ତ୍ତମାନ ଚେତନା ଅର୍ଦ୍ଧସ୍ଫୁଟ, ଅର୍ଦ୍ଧବ୍ୟକ୍ତ, ଅପରିଣତ ଅବସ୍ଥାରେ ରହିଛି। ବିବର୍ତ୍ତନର ଅନ୍ତର୍ନିହିତ ସତ୍ୟ ହେଲା ଚେତନାର ବିକାଶ, ଚେତନାର ପୂର୍ଣ୍ଣରୁ ପୂର୍ଣ୍ଣତର ପରିଣାମ। ଯେଉଁ ନୂତନ ସୃଷ୍ଟି ଆସିବ, କାହା ଉପରେ ବେସ୍ କରିବ? ଆମେ ସବୁବେଳେ ଉଦାହରଣ ଦେଇଛୁ, ଯଦି କିଛି ପୁରାତନକୁ ଭାଙ୍ଗିକି କରାଯାଏ, ତାହେଲେ ଭିତ୍ତି ମଧ୍ୟ ନୂତନ ହେବ, ଫାଉଣ୍ଡେସନ୍ ମଧ୍ୟ ନୂତନ ହେବ। ଅତି ସାଧାରଣ, ଅତି ସାଧାରଣ ଯେଉଁ ଉଦାହରଣ ସବୁ ଦେଉ, ଚାଳଘରଟା ଭାଙ୍ଗି କୋଠାଘର କଲେ, ଚାଳଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଦେବାକୁ ପଡ଼ିବ, ତା'ର ମୂଳଦୁଆ ଫଳଦୁଆ କିଛି ରହିବନି, ନୂତନ କରି ଆଉ ଗୋଟେ କୋଠାଘର ହେବ, ଏଠି ସମ୍ପୂର୍ଣ୍ଣ ନୂତନ ହେଲା। ଆଉ ଭିତ୍ତିଭୂମି ଫାଉଣ୍ଡେସନ୍ ଯେଉଁ ଥିଲା ସେ କାମ ଦେବ। ଇଭିନ୍ କୋଠାଘରେ ମଧ୍ୟ ଯଦି ଗୋଟେ ସାଧାରଣ ଛୋଟ କୋଠାଠାରୁ ଗୋଟେ ବଡ଼ କରାଯିବ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯିବ, ନୂତନ କରାଯିବ। ନୂତନର ଅର୍ଥ ହେଉଛି ତା'ର ଆମୂଳଚୂଳ ପରିବର୍ତ୍ତନ, ସବୁ ନୂତନ ହେବ। ତେଣୁ ଏଠି କାହାକୁ କୁହାଗଲା, ଏଠି କିଏ ନୂତନ ନା ଯେଉଁ ନୂତନ ସୃଷ୍ଟି, ନୂତନ ମାନବ ଜାତି, ନୂତନ ଜଗତ, ଯାହା ବି ନୂତନ କୁହାଯାଉ, ସେ କାହା ଉପରେ ପର୍ଯ୍ୟବେସିତ ହେବ, କାହା ଉପରେ ଠିଆ ହେବ, କିଏ ତା'ର ଭିତ୍ତିଭୂମି ହେବ, ଯେଉଁଟା ନୂତନ ଚେତନା ହେବ। ସେ ନୂତନ ଚେତନା ହେଉଛି ଅତିମାନ ଚେତନା। କାହିଁକି ଏଇଟା ନୂତନ ଚେତନା ନା, ଏହା ପୂର୍ବରୁ ଯେଉଁ ଚେତନା ଏଠି କ୍ରିୟାଶୀଳ ଥିଲା ସେ ହେଉଛି ମନ ଚେତନା। ମନ ଚେତନାର ଜ୍ଞାନ, ଅର୍ଦ୍ଧ ଜ୍ଞାନ, ଅର୍ଦ୍ଧ ପ୍ରକାଶ, ସେ ଅର୍ଦ୍ଧସ୍ଫୁଟ, ଅର୍ଦ୍ଧସ୍ଫୁଟ ପରିସ୍ଫୁଟ ପୁରା ହେଇନି, ସମ୍ପୂର୍ଣ୍ଣ ସେ ନୁହଁ। ମନ ହେଉଛି ଏକ ଅପୂର୍ଣ୍ଣତାର ଚେତନା, ଅପୂର୍ଣ୍ଣତାର ଚେତନା। ଚେତନା ନିଶ୍ଚୟ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ଚେତନା ସେ ନୁହଁ। ତେଣୁ ମନ ଉପରେ ବେସ୍ କରିକି ସେ ନୂତନ ଜଗତ, ନୂତନ ସୃଷ୍ଟି ଆସିପାରିବା ସମ୍ଭବ ନୁହେଁ। ସେଥିପାଇଁ ଅତିମାନ ଚେତନା ଉପରେ ହିଁ ହେବ। ଅତିମାନ ଉପରେ ଚେତନା ଉପରେ ଯେ ପର୍ଯ୍ୟବେସିତ ହେବ, ତା'ର କ'ଣ ହେବ ଭିତ୍ତିଭୂମି? ବର୍ତ୍ତମାନ ଚେତନା ହେଉଛି ଅର୍ଦ୍ଧସ୍ଫୁଟ, ଯାହା ମୁଁ କହିଲି ମନ ଚେତନା ଅର୍ଦ୍ଧସ୍ଫୁଟ, ଅର୍ଦ୍ଧ ବ୍ୟକ୍ତ, ସମ୍ପୂର୍ଣ୍ଣ ବ୍ୟକ୍ତ ହେଇନାହିଁ, ସମ୍ପୂର୍ଣ୍ଣ ବ୍ୟକ୍ତ ହେଇନାହିଁ। ଆମେ ସମସ୍ତ ଅନୁଭବ କରୁଛୁ ବହୁତ କିଛି ଜିନିଷ ବ୍ୟକ୍ତ ଏପର୍ଯ୍ୟନ୍ତ ହେଇପାରିନାହିଁ। ଅର୍ଦ୍ଧ ପରିଣତ, ଅପରିଣତ କୁହାଯାଉଛି, ସମ୍ପୂର୍ଣ୍ଣ ଶେଷ ଅବସ୍ଥା ଯାଇନି, ପରିଣତ ଅବସ୍ଥାକୁ ଯାଇନି। ବିବର୍ତ୍ତନ ଅନ୍ତର୍ନିହିତ ସତ୍ୟ ହେଲା, ଆମେ ଯେ ବିବର୍ତ୍ତନ କଥା ପଡ଼ୁଛି, ବିବର୍ତ୍ତନ ଅନ୍ତର୍ନିହିତ ସତ୍ୟ ହେଲା ଚେତନାର ବିକାଶ, ଚେତନାର ପୂର୍ଣ୍ଣରୁ ପୂର୍ଣ୍ଣତର ପରିଣାମ। ଯେଉଁ ଚେତନା ଏପର୍ଯ୍ୟନ୍ତ ଚାଲିଆସିଛି ସଂସାରରେ, ସମ୍ପୂର୍ଣ୍ଣ ଜଡ଼ରୁ ପ୍ରାଣ, ପ୍ରାଣରୁ ମନ, ଏଇ ଧାରାରେ ଧୀରେ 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 ଚେତନା ଅଗ୍ରଗତି ହୋଇ ଚାଲିଛି, ତା'ର ସେଇ ଧାରା ଚାଲିବ, ଆହୁରି ତାପରୁ ତାପରେ ପ୍ରକାଶିତ ହୋଇ ଚାଲିବ।
ବର୍ତ୍ତମାନ ତାହା ଅପରିଣତ ଅବସ୍ଥାରେ ଅଛି। ବିବର୍ତ୍ତନର ଅନ୍ତର୍ନିହିତ ସତ୍ୟ ହେଉଛି କ'ଣ ନା ଚେତନାର ବିକାଶ, ଚେତନାର ପୂର୍ଣ୍ଣରୁ ପୂର୍ଣ୍ଣତର ପରିଣାମ। ଆମେ ଯଦି ବର୍ତ୍ତମାନ ଯେଉଁ ପୂର୍ଣ୍ଣ କହୁଛୁ ତା'ଠାରୁ ଆହୁରି ଏକ ଅବସ୍ଥା ଅଛି ପୂର୍ଣ୍ଣତର, ଆହୁରି ପୂର୍ଣ୍ଣତର ଅବସ୍ଥା ବୁଝିବ। ଯେତେବେଳେ ଏଇ ପରିପୂର୍ଣ୍ଣ ଜ୍ୟୋତିର୍ମୟ ସର୍ବଜ୍ଞାନଯୁକ୍ତ ଅଖଣ୍ଡ ଶାଶ୍ୱତ ଚେତନା ଏ ଜଗତରେ ଏ ବିଶ୍ୱ ସୃଷ୍ଟିରେ କ୍ରିୟାଶୀଳ ହେବ, ତାହା ଅନ୍ୟ ଏକ ଗୁରୁତ୍ୱ ବ୍ୟାପକ ଅକଳ୍ପନୀୟ ପରିବର୍ତ୍ତନ ରୂପାନ୍ତର ଆଣିବ। ଏହି ଚେତନା ଯେତେବେଳେ ଏକ ପରିପୂର୍ଣ୍ଣ ଚେତନା ଆସିବ, ପରିପୂର୍ଣ୍ଣ ସମ୍ପୂର୍ଣ୍ଣ ପୂର୍ଣ୍ଣ ଜ୍ୟୋତିର୍ମୟ ସର୍ବଜ୍ଞାନଯୁକ୍ତ, ଆମେ ଯେ ମା ସୁରେନ୍ଦ୍ର ବହି ପଢ଼ୁ ସବୁବେଳେ ଆମେ ବିସ୍ମିତ ହଉ, ଏତେ ସବୁ ବିଷୟ ସେ କେମିତି କହିଛନ୍ତି, କୌଣସି ବିଷୟକୁ ଛାଡ଼ିନା କିନ୍ତୁ ମାଆଙ୍କର ତ ଯଦି ଆମେ ତଥାକଥିତ ବିଦ୍ୟାକୁ ଖୁବ୍ ବେଶୀ ପଢ଼ିନା, ସ୍ୱୟଂ ତ ବହୁତ ପଣ୍ଡିତ ଥିଲେ କିନ୍ତୁ ମା ତ ଏମିତି ବିଶେଷ କିଛି ପାଠ ପଢ଼ିନାହାନ୍ତି, କେଉଁ ବିଷୟରେ ସେ କହିନାହାନ୍ତି, ଯେଉଁ ବିଷୟରେ ଯିଏ ଯାହା ପ୍ରଶ୍ନ କରି ତା ଉତ୍ତର ଦେଇଛନ୍ତି। ମୋର ମନେ ଅଛି ଜଣେ ଡକ୍ଟର ସାର୍ କହୁଥିଲେ ଯେ ତାଙ୍କୁ ଡକା ହେଇଥିଲା, କହିଥିବି କେବେ ପାଠ୍ୟକ୍ରମ, ସେ ଜଣେ ଓଡ଼ିଆ ଡକ୍ଟର, ସେ ମାଡ୍ରାସରେ ପଢ଼ୁଥିଲେ, ଆଶ୍ରମରେ ଜଣେ କି ଅସୁସ୍ଥ ହେଲେ, ମା କହିଲେ କଲ୍ ଡାକ୍ଟ ଓଡ଼ିଆ ଡକ୍ଟର, ସେ ମାଙ୍କ ପାଖକୁ ଯାଉଥିଲେ ଆଗେ, ତାଙ୍କୁ ଡକା ହେଲା, ସେ ଯାଇ ମାଙ୍କୁ ସାକ୍ଷାତ କଲେ, ତାପରେ ମା କହିଲେ ଯାଇ ପେସେଣ୍ଟକୁ ଦେଖି ଆସ, ଗଲେ ଦେଖିବା ପାଇଁ, ସେ ଯାହା ଏଠି ଆମ ଆଗରେ କହୁଥିଲେ ମୋର ସେଥିରୁ ଯେତିକି ସ୍ମରଣ ଅଛି, ତେବେ ଅଧିକାଂଶ କଥା ତାଙ୍କ କଥା ମନେ ଅଛି ମୋର, ସିଏ ଯେତେବେଳେ ଯାଇ ଦେଖିଲେ ପେସେଣ୍ଟକୁ, ଦୁଇ ଜଣ ସେ ଯାଇଥିଲେ, ସେମାନେ ଦିନିଆ ଡିସାଇଡ଼ କଲେ ଯେ ଅପରେସନ୍ ହେଉଛି ଏସେନ୍ସିଆଲ, ସର୍ଜରୀ ନିହାତି ଦରକାର, ସର୍ଜରୀ ନହେଲେ ତାକୁ ଭଲ କରିବା ସମ୍ଭବ ନୁହଁ। ଆସି ତାରେ ମାଆଙ୍କୁ କହିଲେ, ମା ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଟେ ଔଷଧର ନାଁ କହି କହିଲେ, ୱାଇ ଡୋଣ୍ଟ ୟୁ ଟ୍ରାଏ ୱିଥ୍ ଦିସ୍। ତାପରେ ସେମାନେ କାଭାଇ ମାଆଙ୍କ ମୁହଁକୁ ଚାହିଁଲେ, ସିଏ ଡକ୍ଟର, ଇଏ ବିଦ୍ୟା କେଉଁଠୁ ଜାଣିଲେ, ଏଇ ଔଷଧରେ ଯେ ତା'ର ସେଇ ସମସ୍ୟା ଦୂର ହୋଇପାରିବ, ଏ ଜ୍ଞାନ କେଉଁଠୁ ହୋଇପାରିବେ, କାହିଁକିନା ସେ ଯେଉଁ ଜ୍ଞାନ ହାସଲ କରିଥିଲେ ପରିପୂର୍ଣ୍ଣ ଜ୍ଞାନ, ଜ୍ଞାନର କିଛି ଏଠି ନିଅଣ୍ଟ ନାହିଁ, ଯେଉଁ ଜ୍ଞାନ ଖୋଜିଲେ ମଧ୍ୟ ତା ଭିତରେ ଅଛି। ତେଣୁ ମେଡ଼ିସିନ୍ କ'ଣ ତା ବାହାରେ, ମେଡ଼ିସିନ୍ ଜ୍ଞାନ କ'ଣ ତା ବାହାରେ, ତେଣୁ ସବୁ ଏଇ ଯେଉଁ ନୂତନ ଚେତନାରେ ସବୁକିଛି ପରିପୂର୍ଣ୍ଣ, ଏକଦମ ପୂର୍ଣ୍ଣରୁ ପୂର୍ଣ୍ଣତର, ଚେତନାର ପୂର୍ଣ୍ଣରୁ ପୂର୍ଣ୍ଣତର ପରିଣାମ। ଯେତେବେଳେ ଏକ ପରିପୂର୍ଣ୍ଣ ଜ୍ୟୋତିର୍ମୟ ସର୍ବଜ୍ଞାନଯୁକ୍ତ ଅଖଣ୍ଡ ଶାଶ୍ୱତ ଚେତନା ଏ ଜଗତରେ ବିଶ୍ୱ ସୃଷ୍ଟିରେ କ୍ରିୟାଶୀଳ ହେବ, ତାହା ଅନ୍ୟ ଏକ ଗୁରୁତର ବ୍ୟାପକ ଅକଳ୍ପନୀୟ ପରିବର୍ତ୍ତନ ତଥା ରୂପାନ୍ତର ଆଣିବ। ଯେଉଁ ରୂପାନ୍ତର ଆମେ ଏବେ ବି ଅକଳ୍ପନୀୟ କାହିଁକି କୁହାଯାଉଛି, ଆମେ କଳ୍ପନା କରିପାରୁନୁ, ଆମେ କଳ୍ପନା କରିପାରୁନୁ, ଚିନ୍ତା କରିପାରୁନୁ, ଆରି ଏମିତି ଏକ ପରିଣାମ ଆସିବ, ଗୋଟେ ପରିଣତ ଅବସ୍ଥା ଆସିବା ପରେ ସେହି ମହାନ ଶକ୍ତିଶାଳୀ ଦିବ୍ୟ ଚେତନା ଏହି ଭୂମିରେ କ୍ରିୟାଶୀଳ ହେବା ଅତ୍ୟନ୍ତ କଠିନ ବ୍ୟାପାର। କହି ତ ଦେଲେ ଆମେ, ସେ କ୍ରିୟାଶୀଳ କେମିତି ହେବ, ସେ ନୂତନ ଚେତନା ଏଠି କେମିତି କ୍ରିୟାଶୀଳ ହେବ, କାରଣ ଏହି ଚେତନା ଉର୍ଦ୍ଧ୍ୱ ଲୋକର ପରାର୍ଦ୍ଧର, ଯେଉଁଠାରେ ଜ୍ଞାନ ଶକ୍ତି ଆନନ୍ଦ ଜ୍ୟୋତି ଅମୃତ ସୂର୍ଯ୍ୟ ଅଖଣ୍ଡ ଅବିକୃତ ସ୍ୱରୂପରେ ବିରାଜିତ, ସମ୍ପୂର୍ଣ୍ଣ ଭିନ୍ନ ଜାଗତ ଜଗତର ସେ ପରାର୍ଦ୍ଧ ବୋଲି କୁହାଉଛି, ଆମେ ଏଠି ଅପରାର୍ଦ୍ଧରେ ଅଛୁ, ଏଠି ମୃତ୍ୟୁ ଜଗତରେ, ମୃତ ଜଗତ ଏଇଟା, ସିଏ ହେଉଛି ଅମୃତତ୍ୱର ଜଗତ,
ସେଠିକାର ସିଏ ଚେତନା ସିଏ ଏଠି ଆସି ପ୍ରକାଶିତ ହେବ। ଆମେ ଯେଉଁ ଜଗତରେ ବାସ କରୁଛୁ ଅଜ୍ଞାନ ଅନ୍ଧକାର ଅସମର୍ଥ ମୃତ୍ୟୁର ଭୂମି, ଏହାର ମୂଳରେ ନିଶ୍ଚେତନାର ନିଗଢ଼ ଘୋର ଅନ୍ଧକାର ବିଦ୍ୟମାନ। ଆମେ ଯେଉଁ ଜଗତରେ ବାସ କରୁଛୁ ଅନ୍ଧକାର ଏବଂ ନିଶ୍ଚେତନା ନିଗଢ଼ ଘୋର ଅନ୍ଧକାର ବିଦ୍ୟମାନ, ଏଠାରେ ଚେତନାର ଚରମ ବିଲୋପ, ସେଇ ଯେଉଁ ନୂତନ ଚେତନା ସମ୍ପୂର୍ଣ୍ଣ ବିଲୋପ ନାହିଁ, ସେଥିପାଇଁ ଅକଳ୍ପନୀୟ ବୋଲି କୁହାଯାଉଛି। ଏ ତାର ସମ୍ଭାବନା ନାହିଁ, ଏଠି କିଛି ନାହିଁ, ବିଲୋପ ପୁରା ସମ୍ପୂର୍ଣ୍ଣ ଚେତନା। ଏହି ନିଶ୍ଚେତନାର ଭୂମିରୁ ଏକ ଅସ୍ପଷ୍ଟ କ୍ଷୀଣ ଧାରା କ୍ରମଶଃ ଊର୍ଦ୍ଧ୍ୱଗାମୀ ହେଉଛି। ସମ୍ପୂର୍ଣ୍ଣ ନିଶ୍ଚେତନା, ସମ୍ପୂର୍ଣ୍ଣ ନିଶ୍ଚେତନା ଭିତରୁ ଗୋଟିଏ ଜ୍ୟୋତି, ଅତ୍ୟନ୍ତ କ୍ଷୀଣ ଜ୍ୟୋତି ଧୀରେ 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 ଊର୍ଦ୍ଧ୍ୱକୁ ଚାଲିଛି, ଏଇ ଶରୀର ପ୍ରାଣ ମନ ମଧ୍ୟ ଦେଇ ଚାଲିଛି, ଊର୍ଦ୍ଧ୍ୱଗାମୀ ହେଉଛି। ଏହି ଧାରାର ବିଭିନ୍ନ ସ୍ତରରେ ବିବର୍ତ୍ତନ ବିଭିନ୍ନ ତତ୍ତ୍ୱ ଜଡ଼ ପ୍ରାଣ ଓ ମନର ପ୍ରକାଶ ହେଇଛି। ନିଶ୍ଚେତନା ଭିତରେ ପ୍ରକାଶ ହେଇଛି, ଭିନ୍ନ ଭିନ୍ନ ସ୍ତରରେ ଜଡ଼ ପ୍ରକାଶ ହେଇଛି, ପ୍ରାଣ ପ୍ରକାଶ ହେଇଛି, ମନ ପ୍ରକାଶ ହେଇଛି। ମନ କିନ୍ତୁ ପୂର୍ଣ୍ଣ ଚେତନାର ଭୂମି ନୁହେଁ, ଆଲୋଚନା କଲେ ମନ ପୂର୍ଣ୍ଣ ଚେତନାର ଭୂମି ନୁହେଁ, ମନର ଊର୍ଦ୍ଧ୍ୱ ଭୂମି ବହୁ ଊର୍ଦ୍ଧ୍ୱରେ ପରାର୍ଦ୍ଧରେ ପୂର୍ଣ୍ଣ ଚେତନା। ମନଠୁ ପରାର୍ଦ୍ଧ କେତେ ଦୂର, କେତେ ଦୂର ସେ ନୂତନ ଚେତନା, ବହୁ ଦୂର ବୋଲି କୁହାଉ, ବହୁ ଊର୍ଦ୍ଧ୍ୱରେ ପରାର୍ଦ୍ଧରେ ପୂର୍ଣ୍ଣ ଚେତନା, ଶୁଦ୍ଧ ଜ୍ଞାନମୟ ଚେତନା ବିଦ୍ୟମାନ ଅଛି। ସେ ଚେତନା ଅଛି, ଆମେ କଳ୍ପନା କରୁ ବା ନ କରୁ, ଶୁଦ୍ଧ ଜ୍ଞାନମୟ ଚେତନା ବିଦ୍ୟମାନ, ଶୁଦ୍ଧ ଏବଂ ଜ୍ଞାନମୟ ସେହି ଚେତନାକୁ ଏ ଜଗତରେ ପ୍ରକାଶ କରାଇ ଏକ ବିପୁଳ ପରିବର୍ତ୍ତନ ଘଟାଇବା ଶ୍ରୀ ଅରବିନ୍ଦଙ୍କ ସାଧନାର ଲକ୍ଷ୍ୟ। ସେଦିନ ସାଧନାର ଲକ୍ଷ୍ୟକୁ ଆମେ ଏଠି ଡିଫାଇନ୍ କଲୁ, ତାର ସଂଜ୍ଞା କହିଲୁ ବା ତାକୁ ପ୍ରକାଶ କଲୁ। କ'ଣ ତାର ଲକ୍ଷ୍ୟ? ସେହି ଚେତନାକୁ ଏ ଜଗତରେ ପ୍ରକାଶ, ସେହି ଚେତନାକୁ ଯେଉଁ ଉର୍ଦ୍ଧ୍ୱ ଚେତନା ଏହି ଜଗତରେ ପ୍ରକାଶ କରାଇ ଏକ ବିପୁଳ ପରିବର୍ତ୍ତନ ଘଟାଇବା। ଆଚ୍ଛା, ଆମେ ଯେଉଁ ଚେତନା ବିପୁଳ ପରିବର୍ତ୍ତନ ହେବନି କେମିତି? ବିପୁଳ ପରିବର୍ତ୍ତନ ନ ହୋଇକି ହେବ କେମିତି? ସ୍ୱାଭାବିକ ଭାବରେ ଟିକିଏ ଏପଟ ସେପଟ ଚେଞ୍ଜ ଚାଞ୍ଜ କରିଦେଇ କ'ଣ ଏଇ କାମ ହୋଇପାରିବ? ଆମେ ଯେମିତି ସମସ୍ୟା ସମାଧାନ ହେବାକୁ ଚେଷ୍ଟା କରୁ, ସ୍କୁଲରେ ଗଣ୍ଡଗୋଳ ହେଲା, ସେ କ୍ଲାସ୍ ଟିଚର୍କୁ ଚେଞ୍ଜ କରିଦିଅ, ସେ କ୍ଲାସ୍ ଟିଚର୍ ସେଠି ଦିଅ, ଏ କ୍ଲାସ୍ ଏଠି ନେଇଆସ, ଏ ସବଜେକ୍ଟ ବଦଳେଇ ଦିଅ, କ'ଣ କର, ଗୋଟେ ଆଉ ଗୋଟେ ସବଜେକ୍ଟ ଦିଅ, ଯେଉଁ ସବଜେକ୍ଟ ଏମିତି କରି ଆମେ ସମାଧାନ କରିଦେବୁ ବସୁ କି କ'ଣ? ସେଇଆ କ'ଣ? ସେଇଆ ସେଇ ଧାରାରେ ପରିବର୍ତ୍ତନ ହୋଇଯିବ, ସମ୍ପୂର୍ଣ୍ଣ ବିପୁଳ ପରିବର୍ତ୍ତନ ବୋଲି କୁହାଯାଉଛି, ସମ୍ପୂର୍ଣ୍ଣ ଆମୂଳଚୂଳ ପରିବର୍ତ୍ତନ ହେବ। ତେଣୁ ଶ୍ରୀଅରବିନ୍ଦଙ୍କ ସାଧନାର ଲକ୍ଷ୍ୟ ହେଲା ଏଇ ଜଗତକୁ ପ୍ରକାଶ କରିବାକୁ ବିପୁଳ ପରିବର୍ତ୍ତନ ଘଟେଇବ, ସବୁ ମନ ପ୍ରାଣ ଶରୀର ସମସ୍ତେ ଯିଏ ଯିଏ ଯେଉଁ ଯେଉଁ ଅବସ୍ଥାରେ ଅଛନ୍ତି ସେଇ ଅବସ୍ଥାରେ ତାଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ, ତାଙ୍କୁ ସେଇ ଅବସ୍ଥାରେ ଆଣି ହେବନି, ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବେ। ଶ୍ରୀ ଅରବିନ୍ଦ ଉପଲବ୍ଧି କଲେ ଯେ ବର୍ତ୍ତମାନ ମନୁଷ୍ୟ ସ୍ୱରୂପ ଯାହା ତାହା ଯଦି ସେହିପରି ରହେ, ତା'ର ପ୍ରକୃତିର କୌଣସି ନୂତନ ରୂପାନ୍ତର ଦେଖା ନ ଦିଏ, ତେବେ ନୂତନ ମାନବ ସମାଜ ପରିକଳ୍ପନା ଏକ ବ୍ୟର୍ଥ ଓ ନିଷ୍ଫଳ ହେବ। ଆମେ ଆଜ୍ଞା ବଦଳିବୁ ନାହିଁ, ଆମେ ଯେମିତି ହେଉଛୁ ସେମିତି ହେଉ, ତୁମେ ଯାହା କରୁଛ କର, ଆମେ ଯେମିତି ହେଉଛୁ ସେମିତି ଥିବୁ, ତୁମେ ଯାହା କରୁଛ କର, ଆମର ତୁମେ ଚେତନା ଯେମିତି ବଦଳୁନା ଆମେ ମନା କରୁଛୁ, କିନ୍ତୁ ଆମକୁ କିଛି ହେଇ ଚେଞ୍ଜ କରନି। ଆମେ ଯେମିତି ସବୁଦିନ ଜନ୍ମ ହେଉଛୁ, ଯେମିତି କରୁଛୁ ସେମିତି କରୁଛୁ, ବଡ଼ ହେଉଛୁ, ଖାଉଛୁ, ପିଉଛୁ, ମଉଛୁ, ମସଲିସ୍ କରୁଛୁ, ମସ୍ତୁ। ମୋର ଜଣେ ବନ୍ଧୁ ଅଛନ୍ତି, ନାହାନ୍ତି ଅଛ, ସେ ଶରୀର ଛାଡ଼ି ସାରେ, ସେ ପ୍ରବଳ ଖାଆନ୍ତି, ଆଉ ସେ ଖାଇବାରେ ପୁରା ମାହୋଲ, ପ୍ରବଳ ଖାଆନ୍ତି, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ହେଲା, ଗୋଟେ ଅପରେସନ୍ ହେଲା ହାର୍ଟ। ସେ ଡାକ୍ତର ସବୁ କହିଲେ, କହିଲେ ଆଜ୍ଞା ଔଷଧ ରେଗୁଲାର ଖାଇବେ, ଆମେ ଯାହା ଚିକିତ୍ସା କରିବା କରିଦେଲୁ, ବର୍ତ୍ତମାନ ଆପଣ ସ୍ୱାଭାବିକ ଭାବରେ ବଞ୍ଚିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ରେଗୁଲାର ଔଷଧ ଖାଇବେ ଆଉ ଖାଇବାରେ କଣ୍ଟ୍ରୋଲ କରିବ, ଏଇସବୁ ଜିନିଷ ଖାଇବେ। ସେ ଭଦ୍ରଲୋକ କହିଲେ, ସାର୍
ଔଷଧ ଯାହା ଦେବେ ଖାଇବି, ମୋ ଖାଦ୍ୟରେ ହସ୍ତକ୍ଷେପ କରନ୍ତୁ, ମୋ ଖାଦ୍ୟରେ ହସ୍ତକ୍ଷେପ କରନ୍ତୁ, ମୁଁ ସେଇଟା ପାରିବି। ସେଇଆ ହେଲା ଅବଶ୍ୟ ସେ ସେଇ ରୋଗରେ ଶରୀର ଛାଡ଼ିଲେ କି କୋଉଥିରେ ଗଲେ ଅଲଗା କଥା, କିନ୍ତୁ ସେ ଖାଦ୍ୟ ବଦଳେଇ ପାରିବେନି। ଆଉ କହିଲେ ମୋତେ ଆଗେ ଖାଇବାରେ ହାତ ପକାଉନି, ମୁଁ ଖାଇବା କଥା, ମୁଁ ଯାହା ପାରିବି ଖାଇବି। ତେଣୁ ଆମେ ଦେଖିଛୁ, ଆମେ ତାଙ୍କ ସ୍କୁଲ ଆଡ଼େ ଯାଉ, ଆମେ ଯାଇକି ଖବର ପାଇ ଗୋଟେ ବଡ଼ ଥାଳିରେ ପୁରା ଥାଳିଆ ଗରମ ବରା ନେଇ ଆସିବେ। ଆମେ ଯାଇ ପହଞ୍ଚୁ ପହଞ୍ଚୁ କହିବା ଖାଇନି ଆଗେ ଥଣ୍ଡା ହେଇଯିବ, କହୁଛୁ ନିଜେ ଖାଉଛୁ, ଆମ କହିବା ଭିତରେ 10-20 ଖାଇସାରିଥିବେ। ଆମେ ପରିବର୍ତ୍ତନ ହେବା ପାଇଁ ଚାହିଁବାନି, କିନ୍ତୁ ସଂସାର ପରିବର୍ତ୍ତନ ହେଇଯିବ। ଆମେ କିଛି ବଦଳିବା ନାହିଁ, କିନ୍ତୁ ନୂତନ ଚେତନା ଆସି ପହଞ୍ଚିବ, ହେଇଯିବ, ସେମିତି ହେବନି। ଆମର ପରିବର୍ତ୍ତନ ଅବଶ୍ୟମ୍ଭାବୀ। ତେଣୁ ଯଦି ଆର ପ୍ରକୃତିର କ'ଣ ନୂତନ ରୂପାନ୍ତର ଦେଖା ନଦିଏ, ମନୁଷ୍ୟ ସ୍ୱରୂପ ଯାହା ତା ଯଦି ସେହିପରି ରହେ, ଏଇ ସ୍ୱରୂପ ଯଦି ଆମେ ରହିବୁ ଏବଂ ପ୍ରକୃତ କ'ଣ ନୂତନ ରୂପାନ୍ତର ଦେଖାଯିବନି, ତେବେ ନୂତନ ମାନବ ସମାଜର ପରିକଳ୍ପ ଆମେ ଯଦି ଗୋଟେ ଏସବୁ ଥାଇ କହିବା ନୂତନ ମାନବ ସମାଜ ଆସିବ, ତା ବ୍ୟର୍ଥ ନିଷ୍ଫଳ କେବେ ବି ହେବନି, କେବେ ସମ୍ଭବ ହେବନି ଏଇ ମଣିଷକୁ ଏଇ ଅବସ୍ଥାରେ ରଖି। ମାନବ ପ୍ରକୃତି ମାନବ ଚେତନା ଅନୁଯାୟୀ ଗଠିତ ହେବ, ମାନବର ଯେଉଁ ଚେତନା ସେଇ ଅନୁଯାୟୀ ତା'ର ପ୍ରକୃତି, ଚେତନାର ଅନୁପାତ ହିଁ ପ୍ରକୃତି ଗଠିତ। ଆମେ କେମିତି କରୁ, ଜଣେ ଭୟଙ୍କର ରାଗି ନୃଶଂସ ଲୋକ, ଅତ୍ୟନ୍ତ ନୃଶଂସ, ତା ହାତରେ ଯଦି ଗୋଟେ ଛୁରୀଟେ ତୁମେ ଦେଖିବ ତୁମକୁ ଅସ୍ୱାଭାବିକ ଲାଗିବନି, ତା ହାତରେ ଯଦି ଗୋଟେ ପେନସିଲ୍ ଦେଖିବ, ପେନସିଲ୍ ଧରି ସେ ଲଢ଼େଇ କରିବା ବାହାରି ସମ୍ଭବ, ତାକୁ ନିର୍ଭର କରିବ ତା ଚେତନା ଉପରେ, ତା ପ୍ରକୃତି ତା ଚେତନା ହେଲା ସେଇ ଅନୁସାରେ ତା ପ୍ରକୃତି ନିର୍ଭର କରିବ। ସେଥିପାଇଁ କୁହାହେଉଛି ମାନବ ଚେତନା ଅନୁଯାୟୀ ତା'ର ପ୍ରକୃତି ଗଠିତ ହେବ, ଯେଉଁ ଚେତନା ସେ ବାସ କରିବ ତା'ର ପ୍ରକୃତି ନେଚର ମଧ୍ୟ ସେଇଆ ହେଇଯିବ, ଚେତନା ଅନୁପାତ ହିଁ ପ୍ରକୃତି ଗଠିତ। ଯେଉଁଠାରେ ଚେତନା ଖଣ୍ଡିତ ବିକୃତ ଓ ଦ୍ୱନ୍ଦ୍ୱଯୁକ୍ତ ସେଠାରେ ପ୍ରକୃତି ଓ କର୍ମ ଦୁଃଖ ତାପଗ୍ରସ୍ତ ବିକ୍ଷୁବ୍ଧ ବିପର୍ଯ୍ୟୁକ୍ତ। କେତେ ସରଳ ଭାଷାରେ, ବୁଝିବାରେ କିଛି ଅସୁବିଧା ନାହିଁ। ଚେତନା ଖଣ୍ଡିତ ଚେତନା ଆମର ସମ୍ପୂର୍ଣ୍ଣ ପୂର୍ଣ୍ଣ ଚେତନା ନୁହେଁ, ଅଖଣ୍ଡ ନୁହେଁ, ଏବଂ ବିକୃତ ଚେତନା, ବିଭିନ୍ନ ପ୍ରକାର ବିକୃତି ନେଇ ଆମେ ବଞ୍ଚୁଛୁ, ଆମ ଭିତରେ ସବୁ ପ୍ରକାର ବିକୃତିରେ ପରିପୂର୍ଣ୍ଣ ଆମେ, ଏବଂ ଦ୍ୱନ୍ଦ୍ୱଯୁକ୍ତ ସବୁବେଳେ ସମସ୍ୟା, ଦ୍ୱନ୍ଦ୍ୱ, ଅସଙ୍ଗତି, ବହୁବିଧ ପ୍ରକାରର ଦ୍ୱନ୍ଦ୍ୱ ନେଇ ବଞ୍ଚୁଛୁ। ସେମିତି ହେବ ପ୍ରକୃତି ଏବଂ କର୍ମ ମଧ୍ୟ, ଯଦି ଏଇ ଚେତନାରେ ବାସ କରୁଥିବୁ ଖଣ୍ଡିତ ଦ୍ୱନ୍ଦ୍ୱଯୁକ୍ତ ଇତ୍ୟାଦି, ତାହେଲେ ଆମ ପ୍ରକୃତି କ'ଣ ହେବ, ଆମ ପ୍ରକୃତି ଓ କର୍ମ ଦୁଃଖ ତାପଗ୍ରସ୍ତ ବିକ୍ଷୁବ୍ଧ ଓ ବିପର୍ଯ୍ୟସ୍ତ। କାରଣ ଚେତନାର ଅନୁପାତରେ ହିଁ ପ୍ରକୃତି ଗଠିତ ହେବ, ଚେତନା ଯଦି ସେଇଭଳି ହେଉଛି ପ୍ରକୃତି ମଧ୍ୟ ଏଇଭଳି ହେବ। ମନୁଷ୍ୟର ଅନ୍ତରରେ ନବୀନ ଚେତନାର ଅଭ୍ୟୁଦୟ ପ୍ରତିଷ୍ଠା ଫଳରେ ଏକ ବିଶାଳ ପରିବର୍ତ୍ତନ ଦେଖାଦେବ। ମନୁଷ୍ୟ ଚେତନା ମନୁଷ୍ୟର ଅନ୍ତରରେ ନବୀନ ଚେତନାର ଅଭ୍ୟୁଦୟ ପ୍ରତିଷ୍ଠା ଫଳରେ ଯେଉଁ ଚେତନା ଅବତରଣ କରିଛି ପୃଥିବୀରେ, ସେ ଚେତନା ଗୁଡ଼ିକ ଆମ ଭିତରେ ମନୁଷ୍ୟ ଭିତରେ ହିଁ ପ୍ରକାଶ ହେବ, ସେଇଠି ନିଜେ ପ୍ରତିଷ୍ଠିତ ପ୍ରକାଶିତ ହେବ, ତା'ର ଯେ ଅଭ୍ୟୁଦୟ ହେବ ସେଠି ଓ ପ୍ରତିଷ୍ଠା ହେବ, ବିଶାଳ ପରିବର୍ତ୍ତନ ଦେଖାଦେବ। ସେଇ ଜାଗାରୁ ସେ ପରିବର୍ତ୍ତନ ଆରମ୍ଭ କରିବ, ଆମର ଯାବତୀୟ ପ୍ରକାର ପରିବର୍ତ୍ତନ ହୃଦୟ ଭିତରୁ ଆରମ୍ଭ ହେବ, ତାହା ହିଁ ମନୁଷ୍ୟକୁ ଧୀରେ ଧୀରେ ଦିବ୍ୟ ରୂପ ପ୍ରଦାନ କରିବ, ଦୁଃଖ ଦ୍ୱନ୍ଦ୍ୱ ଅନ୍ଧକାର ମଧ୍ୟରୁ ଉର୍ଦ୍ଧକୁ ଉଠାଇ ନେବ। ଯେତେବେଳେ ହୃଦୟ ଭିତରେ ଅନ୍ତର ଭିତରେ ନୂତନ ଚେତନା ପ୍ରତିଷ୍ଠିତ ହେବ, ତା ଫଳରେ ମନୁଷ୍ୟ ଧୀରେ ଧୀରେ ଏକ ଦିବ୍ୟ ରୂପ ପ୍ରକାଶ ପାଇବ, ମନୁଷ୍ୟର ଦୁଃଖ ଦ୍ୱନ୍ଦ୍ୱ ଅନ୍ଧକାର ମଧ୍ୟରୁ ଉର୍ଦ୍ଧକୁ ଉଠିବ। ସୁତରାଂ ନୂତନ ସମାଜ ପ୍ରତିଷ୍ଠାର 2 ପ୍ରଧାନ ତତ୍ତ୍ୱ, ନୂତନ ସମାଜ ପ୍ରତିଷ୍ଠାର 2 ପ୍ରଧାନ ତତ୍ତ୍ୱ, ଗୋଟେ ହେଲା ଏକ ନୂତନ ଚେତନାର ପ୍ରତିଷ୍ଠା, ଏହି ଚେତନା ଦ୍ୱାରା ରୂପାନ୍ତରିତ ବହୁ ସତ୍ତାଙ୍କର ଏକତ୍ର ସମାବେଶ, ଏକ ନୂତନ ଗୋଷ୍ଠୀବଦ୍ଧ ଜୀବନର ପ୍ରତିଷ୍ଠା।
ଚେତନାର ପ୍ରତିଷ୍ଠା ଏବଂ ଚେତନାର ଗୋଟେ ଗୋଷ୍ଠୀବଦ୍ଧ ଜୀବନର ପ୍ରତିଷ୍ଠା। ଏହି ଚେତନା ଦ୍ୱାରା ରୂପାନ୍ତରିତ ବହୁ ସତ୍ତାଙ୍କର ଏକତ୍ର ସମାବେଶ ଏକ ନୂତନ ଗୋଷ୍ଠୀବଦ୍ଧ ଜୀବନର ପ୍ରତିଷ୍ଠା। ଜୀବନ ମାଧ୍ୟମରେ ଏ ଚେତନା ମାଧ୍ୟମରେ ଗୋଟେ ଜୀବନ ପ୍ରତିଷ୍ଠିତ ହେବ। ତେଣୁ ଦୁଇଟା କଥା କୁହ, ନୂତନ ଚେତନା ପ୍ରତିଷ୍ଠା ହେବ ଏବଂ ନୂତନ ଗୋଷ୍ଠୀ ପ୍ରତିଷ୍ଠା ହେବ। ଏହା ହିଁ ସାମାଜିକ ଜୀବନରେ ଆଧ୍ୟାତ୍ମିକ ଧାରାର ପ୍ରୟୋଗ, ଆଧ୍ୟାତ୍ମିକ ଶକ୍ତି ଓ ଆଲୋକର ପ୍ରୟୋଗ, ପ୍ରକ୍ରିୟା ଓ ରୂପାନ୍ତର। ଏଇ ଯେଉଁ ଦୁଇଟା କଥା କୁହାଗଲା, ଚେତନାର ପ୍ରତିଷ୍ଠା ହେବ ଏବଂ ଗୋଷ୍ଠୀ ଗୋଟାଏ ନୂତନ ଗୋଷ୍ଠୀ ତା' ବି ଜୀବନର ପ୍ରତିଷ୍ଠା ହେବ। ଏହା ହିଁ ସାମାଜିକ ଜୀବନରେ ଆଧ୍ୟାତ୍ମିକ ଧାରାର ପ୍ରୟୋଗ। ଆମେ ଯେଉଁ ସାମାଜିକ ଜୀବନ ବଞ୍ଚୁଛୁ, ଆଧ୍ୟାତ୍ମିକ ଧାରାର ପ୍ରୟୋଗ, ଆଧ୍ୟାତ୍ମିକ ଶକ୍ତି ଓ ଆଲୋକର ପ୍ରୟୋଗ, ତା'ର ପ୍ରକ୍ରିୟା ଓ ରୂପାନ୍ତର, ଆକୁ ହିଁ ଏ ଦୁଇଟା କଥା କୁହାଯାଏ। ଗୋଟେ ନୂତନ ଚେତନାର ପ୍ରତିଷ୍ଠା ହେବ, ନୂତନ ମାନବ ଜାତିର ପ୍ରତିଷ୍ଠା ହେବ, ତାକୁ କୁହାହେଉଛି ସାମାଜିକ ଜୀବନରେ ଆଧ୍ୟାତ୍ମିକ ଧାରାର ପ୍ରୟୋଗ ହେବ। ଏପର୍ଯ୍ୟନ୍ତ ଆଧ୍ୟାତ୍ମିକ ଧାରାର ପ୍ରୟୋଗ ହୋଇନି, ଆଧ୍ୟାତ୍ମିକ ଧାରାର ପ୍ରୟୋଗ ହୋଇନି, କିନ୍ତୁ ଆଧ୍ୟାତ୍ମିକ ଧାରା ଦିଗରେ ଆସ୍ତେ ଆସ୍ତେ ଆମେ ଗତି କରୁଛୁ। ଆଧ୍ୟାତ୍ମିକ ଧାରାର ପ୍ରୟୋଗ ହେବ, ଆଧ୍ୟାତ୍ମିକ ଶକ୍ତି ଓ ଆଲୋକର ପ୍ରୟୋଗ ହେବ, ତା'ର ପ୍ରକ୍ରିୟା ଓ ରୂପାନ୍ତର। ଶ୍ରୀ ଅରବିନ୍ଦ ଆଧ୍ୟାତ୍ମିକତାର ଯଥାର୍ଥ ଅର୍ଥର ସୂଚନା ଦେଇ କହୁଛନ୍ତି, ଶ୍ରୀ ଗୋଟେ ବାଣୀ, ଦ ଡିଭାଇନ୍ ପରଫେକ୍ସନ୍ ଇଜ୍ ଅଲୱେଜ୍ ଦେୟାର୍ ଏବଭ୍ ଅସ୍, ବଟ୍ ଫର୍ ମ୍ୟାନ୍ ଟୁ ବିକମ୍ ଡିଭାଇନ୍ ଇନ୍ କନ୍ସିୟସ୍ନେସ୍ ଆଣ୍ଡ ଆକ୍ଟ ଆଣ୍ଡ ଟୁ ଲିଭ୍ ଇନୱାର୍ଡଲି ଆଣ୍ଡ ଆଉଟୱାର୍ଡଲି ଦ ଡିଭାଇନ୍ ଲାଇଫ୍ ଇଜ୍ ହ୍ୱାଟ୍ ଇଜ୍ ମିଣ୍ଟ ବାଇ ସ୍ପିରିଚୁଆଲିଟି। ଅଲ୍ ଲେସର୍ ମିନିଂସ୍ ଗିଭିନ୍ ଟୁ ଦି ୱାର୍ଲ୍ଡ ଆର୍ ଇନ୍ଆଡିକ୍ୱେଟ୍ ଫମ୍ବ୍ଲିଙ୍ଗସ୍ ଅର୍ ଇମ୍ପୋଷ୍ଟ୍ୟୁର୍ସ। ଡିଭାଇନ୍ ଆଧ୍ୟାତ୍ମିକତାର କ'ଣ ଡେଫିନେସନ୍ କ'ଣ, ସେମିତି କେମିତି ତାକୁ ବୁଝାଇଲେ, ଆମମାନଙ୍କର ଉର୍ଦ୍ଧ୍ୱରେ ଦିବ୍ୟ ପୂର୍ଣ୍ଣତା ସର୍ବଦା ବିଦ୍ୟମାନ, ଦି ଡିଭାଇନ୍ ପରଫେକ୍ସନ୍ ଅଲୱେଜ୍ ଦେୟାର୍ ଏବଭ୍ ଅସ୍, ଆମମାନଙ୍କ ଉର୍ଦ୍ଧ୍ୱରେ ଦିବ୍ୟ ପୂର୍ଣ୍ଣତା ସର୍ବଦା ବିଦ୍ୟମାନ, କିନ୍ତୁ ମନୁଷ୍ୟ ଚେତନାରେ ଦିବ୍ୟତା ପ୍ରାପ୍ତ ହେବା, ସେ ଅନ୍ତରେ ଏବଂ ବାହାରେ ଦିବ୍ୟ ଭୂମିରୁ କାର୍ଯ୍ୟ କରିବା ଏବଂ ବାସ କରିବା, ଏହା ହିଁ ଆଧ୍ୟାତ୍ମିକତାର ଅର୍ଥ। ଆମମାନଙ୍କ ଉର୍ଦ୍ଧ୍ୱରେ ସେ ଶକ୍ତି ଅଛି, ସେ ଚେତନା ଅଛି, କିନ୍ତୁ ଆଧ୍ୟାତ୍ମିକତାର ଅର୍ଥ ହେଉଛି ମନୁଷ୍ୟ ଚେତନାରେ ଦିବ୍ୟତା ପ୍ରାପ୍ତ ହେବ। ଯେଉଁ ଚେତନା ଆମ ଭିତରେ ସେଠି ଦିବ୍ୟତା ପ୍ରାପ୍ତ ହେବ, ସେ ଅନ୍ତରେ ଏବଂ ବାହାରେ ଦିବ୍ୟ ଭୂମିରୁ କାର୍ଯ୍ୟ କରିବ, ଭିତରେ ବାହାରେ ଉଭୟରେ ସେ ଦିବ୍ୟ ଭୂମିରୁ କାର୍ଯ୍ୟ କରିବ ଏବଂ ବାସ କରିବ, ଏହା ହିଁ ଆଧ୍ୟାତ୍ମିକତାର ଅର୍ଥ। ତେଣୁ ଆଧ୍ୟାତ୍ମିକତାର ଅର୍ଥ କ'ଣ ହେଲା, ମନୁଷ୍ୟ ଚେତନାରେ ଦିବ୍ୟତା ପ୍ରାପ୍ତ ହେବ, ଅନ୍ତରରେ ବାହାରେ ଦିବ୍ୟଭୂମିରୁ କାର୍ଯ୍ୟ କରିବ ଏବଂ ବାସ କରିବ, ଅନ୍ତରେ ଓ ବାହାରେ ଦିବ୍ୟଭୂମିରୁ କାର୍ଯ୍ୟ କରିବ ଏବଂ ସେଇଠି ବାସ କରିବ, ଏହା ହିଁ ଆଧ୍ୟାତ୍ମିକତାର ଅର୍ଥ। ଯଦି ଏହି ଶବ୍ଦର ଅନ୍ୟ କୌଣସି କମ୍ ଅର୍ଥ କରାଯାଏ, ତେବେ ତାହା ବିଭ୍ରାନ୍ତିଯୁକ୍ତ ଓ ବିକୃତ, ତାର ଯେଉଁ ସୂତା ବି କମ୍, ଏଇ ତ ହେଉଛି ଆଧ୍ୟାତ୍ମିକତା। ଏ କ୍ଷେତ୍ରରେ ଅବଶ୍ୟ ଯେଉଁ ଆଧ୍ୟାତ୍ମିକ ଚେତନା ଶକ୍ତି ଓ ଜ୍ଞାନର ବିଷୟ କୁହାଯାଉଛି, ତାହା ପ୍ରାଚୀନ ଶକ୍ତି ଚେତନା ଜ୍ଞାନଠାରୁ ପୃଥକ୍। ଆମେ ଏ ବିଷୟରେ ଭଲକି ବୁଝିସାରିଛେ ଯେ ଯେଉଁ ଆଧ୍ୟାତ୍ମିକ ଚେତନା ଶକ୍ତି ଓ ଜ୍ଞାନର ବିଷୟ ଏଠି କୁହାଯାଉଛି, ପ୍ରାଚୀନ ଶାସ୍ତ୍ରରେ ଯାହା ବର୍ଣ୍ଣନା ଅଛି, ଆମ ସଂସ୍କୃତିରେ, ଆମ ଶାସ୍ତ୍ରରେ, ଆମ ଧର୍ମରେ ଇତ୍ୟାଦି ଯାହା ସବୁ ଆଗରେ ବର୍ଣ୍ଣନା ଅଛି, ସେ ଯେଉଁ ଶକ୍ତି ଚେତନା ଜ୍ଞାନ, ତାଠାରୁ ଏ ଯେଉଁ ଆଧ୍ୟାତ୍ମିକ ଚେତନା ଶକ୍ତି ଓ ଜ୍ଞାନ କହିଲା ସମ୍ପୂର୍ଣ୍ଣ ଭିନ୍ନ, ଏକଦମ ପୃଥକ୍। ପ୍ରାଚୀନ ଆଧ୍ୟାତ୍ମିକ ସାଧନା ଓ ସିଦ୍ଧି ପାର୍ଥିବ ପ୍ରକୃତିକୁ ବର୍ଜନ କରି କର୍ମ, ଜୀବନ ଓ ସ୍ୱଭାବକୁ ପ୍ରତ୍ୟାଖ୍ୟାନ କରି ଉର୍ଦ୍ଧ୍ୱମୁଖୀ ହୋଇ ଭାଗବତ ଚେତନାରେ ଯୁକ୍ତ ହେଉଥିଲେ। ଯେଉଁମାନେ ମାଷ୍ଟବିନ୍ଦୁଙ୍କୁ ସାମାନ୍ୟ ବୁଝିଛନ୍ତି, ସେକୁ ନିଶ୍ଚୟ ବୁଝିପାରିବେ ପ୍ରାଚୀନ କ'ଣ ବର୍ତ୍ତମାନ ନୂତନ କ'ଣ। ପ୍ରାଚୀନ କହୁଥିଲେ, ପ୍ରାଚୀନ ଯେଉଁମାନେ ଯୋଗ ସାଧନା କରୁଥିଲେ ସେମାନେ କହୁଥିଲେ ଯେ ଏଇ ଯେଉଁ ଜୀବନ ଆମେ ପ୍ରାପ୍ତ ହୋଇଛୁ ଏଇ ଜନ୍ମରେ, ଏ ସେମିତି କି ସମ୍ଭବ ହେବନି, ଏଇଠି ଭଗବାନ ମିଳିବେନି, ଭଗବାନଙ୍କୁ ପ୍ରାପ୍ତ ହେବ ନାହିଁ ଏଠି। ତେଣୁ ଏଠି କ'ଣ ଥିଲା ଲକ୍ଷ୍ୟ, ଏଠି ଲକ୍ଷ୍ୟ ଥିଲା କର୍ମ, ଜୀବନ, ସ୍ୱଭାବକୁ ପ୍ରତ୍ୟାଖ୍ୟାନ କର, ଯେଉଁ କାମ କରୁଛ କାମ ଛାଡ଼, ଯେଉଁ ଜୀବନ ବଞ୍ଚୁଛ ଏଇ ଜୀବନକୁ, ଏଇ ଯେଉଁ ସଂସାରୀ ଜୀବନ ତାକୁ ଛାଡ଼, ଏବଂ ସ୍ୱଭାବ ନିଜର ଯେଉଁ ଦୈନନ୍ଦିନ ସ୍ୱଭାବ ଅଛି ପରିବର୍ତ୍ତନ ହୋଇପାରିବନି, ସେ ପ୍ରକୃତି ନବୀ ମୁଚ୍ୟତ ବୋଲି କୁହାଉଥିଲା, ପ୍ରକୃତି କେବେ ବି ପରିବର୍ତ୍ତନ ହେବନି,
ତେଣୁ ତମେ ଆକୁ ଛାଡ଼ିକି କ'ଣ କର ନା ଉର୍ଦ୍ଧ୍ୱମୁଖୀ ହୋଇ ଭାଗବତ ଚେତନା ଯାଇ ଯୁକ୍ତ ହୁଅ। ଯେତେବେଳେ ସାଧନା କରିବ ସାଧନା କଲେ ସିଧା ଭାଗବତ ଚେତନା ଯାଇ ଚାଲିଯିବ, ତମ ଚେତନା ସେଠି ଭଗବତ ଚେତନା ସାଙ୍ଗେ ମିଶିଯିବ, ସେଇ ଜାଗାରେ ତୁମେ ବାସ କରିବ। ତମର ମନ ପ୍ରାଣ ଶରୀର ଯେଉଁ ବିକୃତ ଅବସ୍ଥା ଥିଲା ସେ ବିକୃତ ଅବସ୍ଥାରେ ରହିବ। ତାର ଲକ୍ଷ୍ୟ ଥିଲା ମୁକ୍ତି ନିର୍ବାଣ ବା ଭଗବତ ପ୍ରାପ୍ତି। ମୁକ୍ତି ନିର୍ବାଣ ଭଗବତ ପ୍ରାପ୍ତି କ'ଣ? ସବୁ ସମ୍ଭବ, କିନ୍ତୁ କେବଳ ଚେତନାର ସ୍ତରରେ, ହୃଦୟ ଭିତରେ ତୁମେ ଭଗବାନଙ୍କୁ ଅନୁଭବ କରିବ ଚେତନାରେ, କିନ୍ତୁ ତମର ମନ ପ୍ରାଣ ଶରୀରରେ କିଛି ବି ଅନୁଭବ ହେବ ନାହିଁ। ମନ ପ୍ରାଣ ଶରୀର ଯଥା ପୂର୍ବଂ ତଥା ପରମ, ଅତୀତରେ ଯେମିତି ଥିଲା ସେମିତି ହିଁ ଥିବ। ଶ୍ରୀଅରବିନ୍ଦ ଯେଉଁ ନୂତନ ଆଧ୍ୟାତ୍ମ ଚେତନାର ଅବତରଣ କରାଇଥିଲେ, ତାହା ରୂପାନ୍ତରକାରୀ ଏକ ନୂତନ ପର୍ଯ୍ୟାୟଭୁକ୍ତ ଦିବ୍ୟ ଚେତନା ଶକ୍ତି ସାମର୍ଥ୍ୟ ଆଲୋକ। ପୁରାତନ ଚେତନା ମନ ପ୍ରାଣ ଶରୀରକୁ ବର୍ଜନ କରୁଥିଲା, କର୍ମକୁ ବର୍ଜନ କରୁଥିଲା, ସ୍ୱଭାବକୁ ପ୍ରତ୍ୟ କରୁଥିଲା, ସଂସାରକୁ ବର୍ଜନ କରୁଥିଲା, ଭଗବାନଙ୍କୁ ପ୍ରାପ୍ତ ହେଉଥିଲା, ମୁକ୍ତି ନିର୍ବାଣ ଭଗବତ ପ୍ରାପ୍ତି ହେଉଥିଲା, କିନ୍ତୁ ଏସବୁକୁ ପରିତ୍ୟାଗ କରିବି ଏମାନଙ୍କୁ ସାଙ୍ଗରେ ନେଇକି ନୁହଁ। ଶ୍ରୀଅରବିନ୍ଦ କ'ଣ କହିଲେ? ଶ୍ରୀଅରବିନ୍ଦ କହିଲେ ଯେଉଁ ନୂତନ ଆଧ୍ୟାତ୍ମ ଚେତନା ଅବତରଣ କରାଇଲେ, ତାହା ରୂପାନ୍ତରକାରୀ ଏକ ନୂତନ ପର୍ଯ୍ୟାୟଭୁକ୍ତ ଦିବ୍ୟ ଚେତନା, ଯାହାକୁ ସେ ପ୍ରତ୍ୟାଖ୍ୟାନ କରିଦେଇ ଆଗେ ଚାଲିଯାଉଥିଲେ ସେଇମାନଙ୍କୁ ସବୁ ରୂପାନ୍ତର କରାହେବ। ପ୍ରତ୍ୟାଖ୍ୟାନ କେହି ହେବେନି, ସେମାନେ ରୂପାନ୍ତର ହେବେ ଏବଂ ତାପରେ ଭଗବତ ପ୍ରାପ୍ତି ହେବ। ଶକ୍ତି ସାମର୍ଥ୍ୟ ଆଲୋକ, ଏହି ଚେତନା ଅଖଣ୍ଡ ଅବ୍ୟର୍ଥ ଅନିବାର୍ଯ୍ୟ ଦିବ୍ୟ ଭାଗବତ ଶକ୍ତି, ଯାହା ପାର୍ଥିବ ଜୀବନକୁ ନିଶ୍ଚୟ ରୂପାନ୍ତର କରିବ। ଏହି ଚେତନା ଅଖଣ୍ଡ ଅବ୍ୟର୍ଥ ଓ ଅନିବାର୍ଯ୍ୟ ଦିବ୍ୟ ଭାଗବତ ଶକ୍ତି, ଯାହା ପାର୍ଥିବ ଜୀବନକୁ ନିଶ୍ଚୟ ହିଁ ରୂପାନ୍ତର କରିବ। ଏକଦମ କେତେ ସଠିଚୁଡ଼ୁ ସହିତ, କାରଣ ତା'ର କାର୍ଯ୍ୟ ହିଁ ସେଇଆ। ଯେଉଁ ଚେତନା ଆସିଲେ ସେ ଚେତନାର କାର୍ଯ୍ୟ ହେଉଛି ମନୁଷ୍ୟର ମନପ୍ରାଣ ସ୍ତରରେ ରୂପାନ୍ତର କରିବ। ତେବେ ଏହା ହିଁ ଯଦି ନୂତନ ସମାଜର ପ୍ରତିଷ୍ଠାର ମୂଳ ସତ୍ୟ ହୁଏ, ଏକ ଦିବ୍ୟ ଅଖଣ୍ଡ ଭାଗବତ ଚେତନାର ପ୍ରକ୍ରିୟା ଫଳରେ ନୂତନ ମାନବ ଜୀବନ ଗଠନ ଓ ନୂତନ ସମାଜର ଭିତ୍ତି ସ୍ଥାପନ, ତେବେ ଏହି କାର୍ଯ୍ୟ କେତେ ଦୂର ଅଗ୍ରସର ହୋଇଛି ବା ଏହି ନୂତନ ସମାଜ ପ୍ରତିଷ୍ଠିତ ହେଲା ପରି ବର୍ତ୍ତମାନ କୌଣସି ଲକ୍ଷଣ ଦେଖାଯାଉଛି? କିଏ ପଚାରିବେ? ହଁ ତ ବହୁତ ସୁନ୍ଦର ବୁଝେଇଦେଲ, କାହିଁକି କେଉଁଠି ହେଲାଣି ସେ ନୂତନ ସମାଜ? କାହିଁ ନୂତନ ମାନବ ଜାତି? କାହିଁ ନୂତନ ଚେତନା? କାହିଁ କିଛି ସୂଚନା ମିଳୁଛି? କିଛି ପାଉଛି ଖବର? ଆର କେତେ ଦୂର ଅଗ୍ରସର ହେଲାଣି ନା କିଛି ବର୍ତ୍ତମାନ ତା'ର କୌଣସି ଲକ୍ଷଣ ଦେଖାଯାଉଛି? କୌଣସି ବିପୁଳ ରୂପାନ୍ତର ବା ପରିବର୍ତ୍ତନ ପୂର୍ବରୁ, ବା କୌଣସି ଏକ ସ୍ଥାୟୀ ମଙ୍ଗଳ କଲ୍ୟାଣର ପ୍ରତିଷ୍ଠା ପୂର୍ବରୁ, ସ୍ଥାୟୀ ସତ୍ୟ ଓ ସ୍ଥାୟୀ ଶାନ୍ତିର ପ୍ରତିଷ୍ଠା ପୂର୍ବରୁ, ବହୁ ଅନ୍ଧକାର ଦ୍ୱନ୍ଦ୍ୱ ଅକଲ୍ୟାଣ ଅଜ୍ଞାନ ଜରା ରୋଗ ମୃତ୍ୟୁ ସମ୍ମୁଖୀନ ହେବାର ସବୁ ନ୍ୟାଚୁରାଲି ଇତ୍ୟବକ ବିରାଟ ପରିବର୍ତ୍ତନ ଯେତେବେଳେ ହେବ, ତା ପୂର୍ବରୁ ବେଶ କିଛି ସଂଘର୍ଷ ହେବ। ଏତେ ସ୍ମୁଥଲି ଚେତନା ଆସି ପରିବର୍ତ୍ତନ କରିଦେବ ସେମିତି ନୁହଁ। ସେଥିପାଇଁ କୁହାହେଉଛି ବହୁ ପୂର୍ବରୁ ବହୁ ଅନ୍ଧକାର ଦ୍ୱନ୍ଦ୍ୱ ଅକଲ୍ୟାଣ ଅଜ୍ଞାନ ଜରା ରୋଗ ମୃତ୍ୟୁ ସମ୍ମୁଖୀନ ହେବ। ସାବିତ୍ରୀ ଗୋଟେ ଜାଗାରେ ପ୍ରଭୁ କହିଛନ୍ତି, ଅଲ୍ ରୋଡ୍ ଦ୍ୟାଟ୍ ଲିଡ୍ସ ଟୁ ହେଭେନ୍ ମଷ୍ଟ ପାସ୍ ଥ୍ରୁ ହେଲ୍। ଯେତେ ମାର୍ଗ ସବୁ ସ୍ୱର୍ଗକୁ ଯାଇଛନ୍ତି, ସମସ୍ତେ ନର୍କ ଭିତରେ ଦେଇ ହିଁ ଯାଇଛନ୍ତି। କୌଣସି ବାଇପାସ୍ ନାହିଁ ନର୍କକୁ ମାଇନସ୍ କରି ଚାଲିଛି। ଆମେ ସ୍ୱର୍ଗକୁ ଯିବାକୁ ଯାଉଛୁ, ଆମକୁ କାହିଁକି ନର୍କ ଭିତରେ ଦେଇ ଯିବାକୁ ପଡ଼ିବ? କାରଣ ଦ୍ୟାଟ୍ ଇଜ୍ ଦି ୱେ। ଏଠି ତ ନର୍କକୁ ପରିବର୍ତ୍ତନ କରି ଯିବାକୁ ପଡ଼ିବ, ଆହୁରି ଏକ ଅଧ୍ୟାୟ। ନର୍କ ନର୍କ ହିଁ ରହିବନି, ଆମେ ଯେତେବେଳେ ତା ଭିତରେ ଦେଇଯିବୁ ଭଗବାନ ପକ୍ଷମାନେ, ସେତେବେଳେ ସେ ବାଟ ପରିବର୍ତ୍ତନ ହୋଇଯିବ, ରୂପାନ୍ତରିତ ହୋଇଯିବ, ମାର୍ଗ ପରିବର୍ତ୍ତନ ହୋଇଯିବ। ସୃଷ୍ଟିର ଆଦିକାଳରୁ ଯେଉଁ ଶକ୍ତି ଯାଇ ଏଠାରେ କ୍ରିୟା କରି ଆସିଛନ୍ତି ଓ ନିଜର ସୃଷ୍ଟିକୁ ବଜାୟ ରଖିଛନ୍ତି, ସେହି ସକଳ ଶକ୍ତି ସହିତ ଭାଗବତ ଜୀବଶକ୍ତିର ଯାକ ଭୟଙ୍କର ସଂଘର୍ଷ ଉପସ୍ଥିତ ହେବ, ଏହା ନିଶ୍ଚିତ। ଯିଏ ଏପର୍ଯ୍ୟନ୍ତ ଶାସନ କରି ଆସିଲାଣି ଆମକୁ, ଯେଉଁ ଅନ୍ଧକାର ଶକ୍ତି, ଅଜ୍ଞାନତାର ଶକ୍ତି, ମିଥ୍ୟାଚାର ଶକ୍ତି, ଅହଙ୍କାର ଶକ୍ତି ଏପର୍ଯ୍ୟନ୍ତ ଆମକୁ ଶାସନ କରି ଆସିଲାଣି, ସେଥିରେ ଦିବ୍ୟ ଶକ୍ତି ଆସି ପହଞ୍ଚିବ, ସେ ହଠାତ୍ କେମିତି ସାହାଯ୍ୟ ମାର୍ଗ ଛାଡ଼ିଦେବ, ବାଟ ଛାଡ଼ିଦେବ? ଗୋଟେ ପ୍ରବଳ ସଂଘର୍ଷ ହେବ ହିଁ ହେବ, ନିଶ୍ଚୟ ହେବ, ଏକ ଭୟଙ୍କର ସଂଘର୍ଷ ଉପସ୍ଥିତ ହେବ, ଏହା ନିଶ୍ଚିତ। ମାନବ ପ୍ରକୃତି ମଧ୍ୟସ୍ଥ ସକଳ ଦୁଷ୍ପ୍ରବୃତ୍ତି ଉଠାଇ ତାକୁ ଆକ୍ରାନ୍ତ କରିବେ। ଆମ ଭିତରେ କ'ଣ କମି ଶତ୍ରୁଶକ୍ତି ଅଛନ୍ତି କି? ଆମେ ଯେଉଁ ମଣିଷମାନେ ଅଛୁ, ଆମ ଭିତରେ କିଛି କମ୍ ଶତ୍ରୁଶକ୍ତି ନାହାନ୍ତି। ଏମାନେ ସମସ୍ତେ ଏକାବେଳକୁ ଉଠି ଆସିବେ, ଅହଙ୍କାର ତା'ର ସମସ୍ତ ଭାଇ ବନ୍ଧୁ କୁଟୁମ୍ବ ନେଇ ଚାଲି ଆସିବ ଯୁଦ୍ଧ କରିବା ପାଇଁ। ସମସ୍ତ ବିପରୀତ ବିରୋଧୀ ଶକ୍ତିମାନେ ଆସି ଯୁଦ୍ଧ କରିବା ଆରମ୍ଭ କରିବେ। ମନୁଷ୍ୟ ସ୍ଥାନେ ସ୍ଥାନେ ଉନ୍ମତ୍ତ ରାକ୍ଷସ ଅସୁରତୁଲ୍ୟ କାର୍ଯ୍ୟ କରିବ, ଏଭଳି ତା'ର ପ୍ରକୃତି ହୋଇଯିବ। ହଠାତ୍ ମନୁଷ୍ୟ ଗୋଟେ ରାକ୍ଷସ ଭଳି କାର୍ଯ୍ୟ କରିବ,
ପୁନଃ ସ୍ଥାନେ ସ୍ଥାନେ ମନୁଷ୍ୟ ଦିବ୍ୟ ଶକ୍ତି ଓ ଆଲୋକକୁ ଆହ୍ୱାନ କରିବ। ପୁଣି କେଉଁ ଜାଗାରେ ଯଦି ଏପଟେ ଅସୁର ସହିତ ଯୁଦ୍ଧ କରୁଛି, ଅସୁର ସାଙ୍ଗେ ସମାନ ହୋଇଯାଇଛି, କେଉଁଠି ଦିବ୍ୟ ସତ୍ୟକୁ ମଧ୍ୟ ଆହ୍ୱାନ କରୁଛି, ଦିବ୍ୟ ଶକ୍ତି ଆଲୋକକୁ ଆହ୍ୱାନ କରୁଛି। ଏକ ଦିଗରେ ପ୍ରଚଣ୍ଡ ତୀବ୍ର ଦୁଃଖ ଦ୍ୱନ୍ଦ୍ୱ ବିକ୍ଷୋଭ ବିପର୍ଯ୍ୟ ହତାଶା, ଅନ୍ୟ ଦିଗରେ ଏକ ନବୀନ ସ୍ୱର୍ଣ୍ଣମୟ ଦିବ୍ୟ ସୃଷ୍ଟିର ଆବିର୍ଭାବ। ସାଇମଲଟେନିୟସ୍ଲି ଏକାବେଳକ ଦୁଇଟା ଦେଖ, ଅନ୍ଧକାର ଶକ୍ତି ଆଲୋକର ଶକ୍ତି। ଅନ୍ଧକାର ଶକ୍ତି ପ୍ରତିଷ୍ଠା ହୋଇଛି ତା'ର ବିପର୍ଯ୍ୟୟ ଘଟିବ, ଆଲୋକର ଶକ୍ତି ଆସିଛି ତାକୁ ବିପର୍ଯ୍ୟୟ ସୃଷ୍ଟି ନିପାତ କରି ସେ ଜାଗାରେ ଆଲୋକର ଶକ୍ତିକୁ ପ୍ରକାଶ କରିବ, ପ୍ରତିଷ୍ଠା କରିବ। ଏଇ ହେଉଛି ଭୟଙ୍କର ଏକ ସମୟ ହେବ। ଅବଶ୍ୟ ବହୁ କମ୍ ଲୋକ ଏଇ ଶେଷତ୍ୱ ସତ୍ୟକୁ ଦେଖିପାରିବେ ବା ଜାଣିପାରିବେ, କିନ୍ତୁ ବର୍ତ୍ତମାନ ଏହା ହିଁ ଘଟୁଛି। ଫାଇନାଲି ଯେତେବେଳେ ଏଷ୍ଟାବ୍ଲିଶ୍ ହେବ ସତ୍ୟ, ସେତେବେଳେ କିଏ ଦେଖିବେ କ'ଣ ନ ଦେଖିବେ ପଛ କଥା, କିନ୍ତୁ ବର୍ତ୍ତମାନ ଏଇ ସଂଘର୍ଷ ଚାଲିଛି। ବର୍ତ୍ତମାନ ସମସ୍ତଙ୍କ ଭିତରେ, ବାହାରେ, ସମାଜରେ, ସବୁ ଏତେ ଆପଣ ଆମ ଶରୀର ବି ଆମ ନିଜ ଚେତନା ଭିତରେ ବି ସବୁବେଳେ ଗୋଟେ ଦ୍ୱନ୍ଦ୍ୱ, ସବୁବେଳେ ଭୟଙ୍କର ଅବସ୍ଥାରେ ଆମେ ଗତି କରୁ। ଶ୍ରୀଅରବିନ୍ଦ ଯେଉଁ ନୂତନ ସମାଜର ପ୍ରତିଷ୍ଠା କଥା କହୁଛନ୍ତି, ତା ପ୍ରତିଷ୍ଠା ଦିଗରେ ଅନେକ ଦୂର ଅଗ୍ରସର ହୋଇଛି। ନଟ୍ ଦ୍ୟାଟ୍ ଖାଲି କୁହାଯାଇଛି, ଚାଲିଛି ବହୁତ ଦିନ, ବହୁତ ଦୂର ଧରି ଅଗ୍ରସର ହୋଇସାରିଲାଣି। ସେ ଯେଉଁମାନେ ସେଇ ପୁରୁଣା ସୁଖ ଶାନ୍ତିମୟ ସାମାଜିକ ଜୀବନ କଥା ଭାବି ବ୍ୟସ୍ତ ହୋଇ ପଡ଼ୁଛନ୍ତି, ସେମାନେ ଯେତେ ବ୍ୟସ୍ତ ଦୁଃଖିତ ହେଲେ ବି ଆଉ ସେଇ ଅବସ୍ଥା ଫେରିବ ନାହିଁ, ବା ସେଇ ପୁରୁଣା ନୈତିକତା ବା ଧର୍ମର ସଂସ୍ଥା ରହିବ ନାହିଁ। ଆମେ ଯାହା ସବୁ ପାଇଁ ଖୁସି ହେଉଥିଲୁ, ଯାହା ସବୁ ଆମେ ଆଗରୁ ଭାବି ହେଉଥିଲୁ, ଏସବୁ କେତେ ସୁନ୍ଦର ଥିଲା, କେତେ ଚମତ୍କାର ଥିଲା, ଆଉ ସେ ଆସିବ, ଆଉ ସେ ଫେରିବ, ଆଉ ଫେରିବ। ଏ ଚାରିଚକିଆ କାର୍ ଯେତେବେଳେ ଗାଁକୁ ଗଲାଣି, ଆଉ ଶଗଡ଼ ଖୋଜିଲେ ମିଳିବ? ଶଗଡ଼ରେ କେତେ ସୁଦ୍ଧା ଆମେ ଧକଡ଼ ଚକଡ଼ ଯାଉଥିଲେ, ହଁ ହଁ ଶଗଡ଼ରେ ଧକଡ଼ ଚକଡ଼, ଶଗଡ଼ ଚାଲିଥିଲା, ଯେତେବେଳେ ଶଗଡ଼ ଦରକାର ସେତେବେଳେ ଚାଲିଥିଲା। ଯେତେବେଳେ ଚାରିଚକିଆ କାର୍ ଆସିଗଲା, କାର୍ ପୁଣି ଆହୁରି କେତେ କେତେ ସୋଫିଷ୍ଟିକେଟେଡ଼୍ କାର୍ ଆସିଗଲା, କ'ଣ ଆସିଗଲା, ଶଗଡ଼ର ଆବଶ୍ୟକତା ନାହିଁ, ସେ ପରିବର୍ତ୍ତନ ହୋଇଗଲା। ତା ଜାଗାରେ ତୁମେ ଆଉ ପୁରୁଣା ଜିନିଷକୁ ଧରି ବସିଲେ ପରିବର୍ତ୍ତନ ସମ୍ଭବ, ପ୍ରଶ୍ନ ଉଠିବନି। ତେଣୁ କେବେ ବି ଆଉ ବ୍ୟକ୍ତି ଚାହିଁଲେ ମଧ୍ୟ ସେ ପୁରାତନ ଚେତନାର ସବୁ ଯାହା କିଛି ରହିହେବ ନାହିଁ, କେବେ ବି ଧରି ରଖିପାରିବ ନାହିଁ, କେବେ ବି ସେଇ ପୁରୁଣା ଅବସ୍ଥା ଫେରିବ ନାହିଁ, ବା ସେଇ ପୁରୁଣା ନୈତିକତା ବା ଧର୍ମର ସଂସ୍ଥା ରହିବ ନାହିଁ। ନୈତିକତା ଧର୍ମର କୌଣସି ସଂସ୍ଥା ସେସବୁ ଆଉଟଡେଟେଡ଼୍ ହୋଇଯିବ, ହୋଇଗଲାଣି। ସୃଷ୍ଟି, ଜୀବନ ଓ ସମାଜ ଆଗେଇ ଯାଇଛି, ଆଗାମୀକାଳ ଏକ ନୂତନ ବିକାଶ ନିମିତ୍ତ ଉଦ୍ବିଗ୍ନ ହିଁ ଅପେକ୍ଷା କରିଛି। ସୃଷ୍ଟି, ଜୀବନ ଓ ସମାଜ, ଭାଇ ଭଉଣୀମାନେ, ଏ ଲେଖା ହେଉଛି 1973 48 ବର୍ଷ ତଳେ, 48 ବର୍ଷ ତଳେ ପ୍ରପତି ମହାଶ ଶ୍ରୀଅରବିନ୍ଦଙ୍କ ଚିନ୍ତାକୁ କେମିତି ଲେଖିଛନ୍ତି ଦେଖ, ଆ ଭିତରେ କେତେ କ'ଣ ଆଗେଇ ସାରିବଣି ଚେତନା ସ୍ତରରେ ଯେ ଆମେ ଜାଣିପାରୁନୁ। ଆମେ ଯଦି ସଚେତନ ଥିବେ ନିଶ୍ଚୟ କିଏ ଜାଣୁଥିବ, ନଟ୍ଦାଟ୍ କିଏ ଜାଣିପାରୁନୁ ତା ନୁହଁ, କିଛି କିଛି ଅନ୍ତ ଚେତନା ସ୍ତରରେ ଅନୁଭବ କରିହେଉଛି, କିନ୍ତୁ ତଥାପି ସେବେ ମଧ୍ୟ ସେ କେମିତି ବର୍ଣ୍ଣନା କରିଛନ୍ତି। ସୃଷ୍ଟି, ଜୀବନ ଓ ସମାଜ ଆଗେଇ ଯାଇଛି, ଆଗାମୀକାଳ ଏକ ନୂତନ ସତ୍ୟର ବିକାଶ ନିମିତ୍ତ ଉଦ୍ବିଗ୍ନ ହୋଇ ଅପେକ୍ଷା କରିଛି। ଆଗାମୀକାଳ, ଆଗାମୀ ଏକ ନୂତନ ସତ୍ୟର ବିକାଶ ନିମିତ୍ତ ଉଦ୍ବିଗ୍ନ ହୋଇ ଅପେକ୍ଷା କରିଛି। 48 ବର୍ଷ ତଳେ ଉଦ୍ବିଗ୍ନ ହୋଇ ଅପେକ୍ଷା କରିଥିଲା, ବର୍ତ୍ତମାନ ତା'ର ଉଦ୍ବିଗ୍ନତା କେତେ ବଢ଼ିସାରିବ, କେତେ ଆହୁରି ସେ ବ୍ୟାକୁଳ ବଣ ଶୀଘ୍ର ପ୍ରକାଶ ହେବ। ଏହି ସତ୍ୟର ପ୍ରତିଷ୍ଠା ଫଳେ ଯେଉଁ ସଚଳ ଶାନ୍ତି ଓ ସଦ୍ଭାବ ଦେଖାଦେବ, ତାହା ହିଁ ହେବ ନୂତନ ସମାଜର ଭିତ୍ତି। ତେଣୁ ନୂତନ ସମାଜର ଭିତ୍ତି କ'ଣ ହେବ? ଏହି ପ୍ରତିଷ୍ଠା ଫଳରେ, ଏହି ପ୍ରତିଷ୍ଠା ଫଳରେ ଯେଉଁ ଶାନ୍ତି ଓ ସଦ୍ଭାବ ଦେଖାଦେବ, ଯେଉଁ ସଚଳ ଶାନ୍ତି, ସଚଳ ଶାନ୍ତି ନିଶ୍ଚଳ ଶାନ୍ତି କ'ଣ? ମୁଁ ଗୋଟେ ଉଦାହରଣ ଦିଏ ସବୁବେଳେ, ଶ୍ମଶାନରେ ଗଲେ ସେଠି ବି ସାଇଲେନ୍ସ ଅନୁଭବ କରିବେ, ମେଡ଼ିଟେସନ୍ ହଲ୍ ଭିତରେ ବି ସାଇଲେନ୍ସ ଅନୁଭବ କରିବେ। କେଉଁଟା ସଚଳ ଶାନ୍ତି, ଗୋଟେ ନିଷ୍କ୍ରିୟ ଶାନ୍ତି, ସେ ଯାହା ଗୋଟେ ଭୟର ବାତାବରଣ ଭିତରେ ତୁମେ କେହି ଶବ୍ଦ ନାହିଁ, କିଛି ନାହିଁ, ଶ୍ମଶାନ ଭିତରେ ତୁମେ ଏଇଭଳି ଭାବରେ ତୁମେ ଅନୁଭବ। ମେଡ଼ିଟେସନ୍ରେ ଗୋଟେ ଆନନ୍ଦର ନିରବତା, ଗୋଟେ ଶାନ୍ତିର ନିରବତା, ସେଥିପାଇଁ ଗୋଟେ ସଚଳ ଶାନ୍ତି ବୋଲି କହୁଛନ୍ତି। ଯେଉଁ ସଚଳ ଶାନ୍ତି ଓ ସଦ୍ଭାବ ଦେଖାଦେବ, ଏଠି ଶାନ୍ତି ମାନେ ଆଖି ବୁଝିକି ଚୁପଚାପ ବସିବ, କ'ଣରେ କାହିଁ ଚୁପିବା ବସିନା, ମୁଁ ଶାନ୍ତି
ଶାନ୍ତିରେ ଅଛି ଆଜ୍ଞା। ମୁଁ ଏସବୁ ଝମେଲାରେ ପଶିବାକୁ ଚାହୁଁନି, ଝମେଲାରେ ଶାନ୍ତି ଅଛି। ସଚ ଶାନ୍ତି ମାନେ ଝମେଲା ଭିତରେ ବି ଶାନ୍ତି, ସବୁ ଭିତରେ ଶାନ୍ତି ମିଳିବ। ଶାନ୍ତି ପାଇଁ ସ୍ୱତନ୍ତ୍ର ଗୁଡ଼ା କହୁଛନ୍ତି, ଦୋକାନ ନାହିଁ କେବଳ ଶାନ୍ତି ମିଳେ। ଆସ ଏଠି ଅଛି ସବୁ, ଖଣ୍ଡଗିରି ଗଲାବେଳେ, ଖଣ୍ଡଗିରିରୁ ଖୋର୍ଦ୍ଧା ଗଲାବେଳେ ପଡ଼େ ଗୋଟେ ହୋଟେଲ, ତା ନାଁ ହେଉଛି ଆତ୍ମା ଶାନ୍ତି ହୋଟେଲ। ଆତ୍ମା ଶାନ୍ତି ମାନେ ସେଠି ଖାଇଦେଲେ ଆତ୍ମା ଶାନ୍ତି ହେଇଯାଏ। ଆରେ ଆତ୍ମା କ'ଣ ଖାଇବାରେ ଶାନ୍ତି ହୁଅନ୍ତି? ଏଇ ଏଇ ଶାନ୍ତି ମାନେ ଆମେ ବ୍ୟବହାର କରୁଛୁ ଏଇଭଳିଆ। କିନ୍ତୁ ଶାନ୍ତି ମାନେ ଚେତନାର ଗୋଟେ ସ୍ତରରେ ମୁଁ ଶାନ୍ତି ରହୁଛି, ବାହାରେ ଯାହା ବି ଘଟିଲେ ମୁଁ ଶାନ୍ତି, ସେ ସଚଳ ଶାନ୍ତି କହୁ, ନିଶ୍ଚଳ ଶାନ୍ତି ନୁହଁ। ଓ ସଦ୍ଭାବ ଦେଖାଦେବ ତାହା ହିଁ ହେବ ନୂତନ ସମାଜର ଭିତ୍ତି। ସେ ସମାଜ ଆମମାନଙ୍କ ଅନ୍ତରରେ ପ୍ରଥମେ ସ୍ଥାନ ପାଉ, ପରେ ତା ଗୋଷ୍ଠୀବଦ୍ଧ ଜୀବନରେ ପ୍ରକାଶିତ ହେବ। ତେଣୁ ପ୍ରଭୁ ସୁନ୍ଦର ଭାବରେ ଦାୟିତ୍ୱ ଛାଡ଼ିଦେଲେ ଆମକୁ, ଯେ ଆମମାନଙ୍କ ଅନ୍ତରରେ ଆଗେ ପ୍ରଥମ ସ୍ଥାନ ପାଉ ସେ ସମାଜ, ସେ ଚେତନା, ସେ ସମାଜ ଆମମାନଙ୍କ ଅନ୍ତରରେ ପ୍ରଥମେ ସ୍ଥାନ ପାଉ, ପରେ ତା ଗୋଷ୍ଠୀବଦ୍ଧ ଜୀବନରେ ପ୍ରକାଶିତ ହେବ। ନୂତନ ସତ୍ୟରେ ଅନୁପ୍ରାଣିତ ଓ ରୂପାନ୍ତରିତ ବ୍ୟକ୍ତି ଏକ ସଙ୍ଗରେ ବ୍ୟସ୍ତି ଏବଂ ସମସ୍ତ, ନୂତନ ସତ୍ୟରେ ଅନୁପ୍ରାଣିତ ରୂପାନ୍ତରିତ ବ୍ୟକ୍ତି ଏକ ସଙ୍ଗରେ ବ୍ୟସ୍ତି ଓ ସମସ୍ତ, କାରଣ ଏକରୁ ଅଧିକାର ସମସ୍ତେ ହେଲେ ସେ ନିଜେ ରୂପାନ୍ତରିତ ହେବା ସଙ୍ଗେ ସଙ୍ଗେ ସମାଜ ମଧ୍ୟ ରୂପାନ୍ତରିତ ହେବ। ବ୍ୟକ୍ତି ନିଜେ ରୂପାନ୍ତରିତ ହେବ, ତା ସାଙ୍ଗରେ ସମାଜ ବି ରୂପାନ୍ତରିତ ହୋଇଯିବ। ଆସନ୍ତାକାଲି ଆଲୋଚନା କରିବା 1973 ଏପ୍ରିଲ ମାସର ନୂତନ ସଂଗଠନ ଭିତ୍ତି ଓ ଆଭିମୁଖ୍ୟ। ଭଗବତ ସେବକର ପ୍ରାର୍ଥନା, ବିଘ୍ନ ବିନାଶନ ହେ ଭଗବାନ ଜୟ ହେଉ ତୁମର। ଆମମାନଙ୍କ ଅନ୍ତରେ କିଛି ହେଲେ ଯେପରି ତୁମ କାର୍ଯ୍ୟର ଆଉ ବିଘ୍ନ ନ ଘଟାଏ, କିଛି ହେଲେ ଯେପରି ତୁମର ଆବିର୍ଭାବରେ ବିଳମ୍ବ ନ ଘଟାଏ, ସକଳ ବିଷୟରେ ସକଳ ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡ଼ା ହେଇଛୁ ଆମମାନେ, ତୁମର ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ସତ୍ତାର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ ହେଉ। ତୁମଠାରେ ଆମମାନଙ୍କର ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ ଚିରନ୍ତନ। ଆମମାନେ ଅନ୍ୟ ସବୁକିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନରେ ରହିବାକୁ, ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ, ନିବିଡ଼ ଭାବରେ ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପୂର୍ବ ସମ୍ପଦ ସବୁ ଦାନ କରିଯାଉଛ, ସେସବୁର କିଛି ହେଲେ ଯେପରି ଆମମାନେ ଅପଚୟ ନ କରୁ, ଆମମାନଙ୍କର ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଚର ହୁଏ, ସେସବୁ ଯେପରି ପ୍ରସ୍ତୁତ ହେଉଛନ୍ତି ତୁମର ସିଦ୍ଧି ସକାଶ। ପରମ ସିଦ୍ଧିକର୍ତ୍ତା ହେ ଭଗବାନ ଜୟ ହେଉ ତୁମର। ତୁମର ବିଜୟରେ ଦିଅ ଆମମାନଙ୍କର ଜ୍ୱଳନ୍ତ ସକ୍ରିୟ ଚରମ ଅଟଳ ବିଶ୍ୱାସ। ଇନ୍ ଦି ନେମ୍ ଅଫ୍ ଦି ମଦର, ଫର୍ ଦି ସେକ୍ ଅଫ୍ ଦି ମଦର, ବାଇ ଦି ପାୱାର ଅଫ୍ ଦି ମଦର, ୱିଥ୍ ଦି ଷ୍ଟ୍ରେଙ୍ଥ ଅଫ୍ ଦି ମଦର, ଟୁ ଅଲ୍ ଆଡଭର୍ସ ହାର୍ମଫୁଲ୍ ବିଙ୍ଗ ଅର୍ ଫୋର୍ସ, ଆଇ ଅର୍ଡ଼ର ଟୁ କ୍ୱିଟ୍ ଦିସ୍ ପ୍ଲେସ୍ ଆଟ୍ ୱାନ୍ସ ଆଣ୍ଡ ଫର୍ ଏଭର୍।